ବୋଉ ଦିଦି ଆଜି କେତେବେଳେ ଆସିବେ? ମୁଁ ଜାଣିନି। ସିଏ କ'ଣ ମୋତେ ଫୋନ୍ କରି କହିଛି ନା କ'ଣ? ମୁଁ କୋଉ ତା ସହିତ କଥା ହେଉଛି ଯେ ସିଏ ମୋତେ କହିବ? ମୋ ଝିଅ ତମମାନଙ୍କ ଭଳି ନୁହେଁ। ମୁଁ ସେ ଶିକ୍ଷା ଦେଇନି ଯେ 24 ଘଣ୍ଟା କାମ ନ କରି ଫୋନ୍ରେ ଗପିବ। ହ୍ୟାଲୋ ଦିଦି, ତମେ କେଉଁଠି ହେଲଣି? ନାଇଁ, ମୁଁ ଏମିତି ଫୋନ୍ କରିଦେଇଥିଲି। ତମର କିଛି ଅସୁବିଧା ହେଉନି ତ? ନା ନା, ତମ ଭାଇ ତମ ପାଇଁ ମଟନ୍ ଆଣିଛନ୍ତି। ଆମ ଗ୍ରାଇଣ୍ଡର ତ ଖରାପ ହେଇଯାଇଛି। ଯାଉଛି ମୁଁ ଶିଳରେ ମସଲା ବାଟିବି। ହେଲେ ବୋଉ ତ କହୁଥିଲା କାଲି ମେକାନିକ୍ ଆସି ଗ୍ରାଇଣ୍ଡର ସଜାଡ଼ି ଦେଇଛି। ଆଚ୍ଛା, ହଁ ହଁ ହଁ, ମୋର ମନେ ପଡ଼ିଲା। କାଲି ମେକାନିକ୍ ଆସି ଗ୍ରାଇଣ୍ଡର ସଜାଡ଼ି ଦେଇକି ଯାଇଛି। ହଉ ଦିଦି, ତମେ ଭଲରେ ଆସ। ମୁଁ ରଖୁଛି। ବୋହୂକୁ ସବୁ କଥା ଲୁଚେଇବା କ'ଣ ଦରକାର? ଯଦି ତମ ଝିଅ ଆସୁଛି ଆମକୁ କହିଲେ ଆମେ କ'ଣ ତମ ଝିଅକୁ ଖାଇଯିବୁ ନା ତମକୁ ଖାଇଯିବୁ? ସବୁ କଥା ଲୁଚେଇ ଲୁଚେଇ ଯିବେ, ଆଉ ଶେଷରେ କହିବେ ଆମ ଝିଅକୁ ତମେ ସହିପାରୁନା, ଈର୍ଷା କରୁଛ। ହିଂସିକି ଗୁଡ଼ାକ।